ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ମଟର ଚଟଣି, ମଟର ସୁପ୍ ଓ ମଟର ପାଣି, ଆପଣ ଯାହା ବି କୁହନ୍ତୁ। ସେଥିପାଇଁ ଦରକାର ସାମଗ୍ରୀ ଗୁଡ଼ିକ ହେଲା, ଏହି କଣ୍ଟେନର୍ରେ ଦେଖନ୍ତୁ, ମୁଁ ହାଫ୍ କପ୍ ମଟରକୁ ବତୁରେଇ ସିଝେଇ ରଖିଦେଇଛି, ଲୁଣ ହଳଦୀ ପକାଇ। ଗୋଟେ ଛୋଟ କାକୁଡ଼ି, ତିନୋଟି ଲଙ୍କା ଛେଚା, ଆପଣ ଗ୍ରୀନ୍ କଲର୍ ଲଙ୍କା ମଧ୍ୟ ନେଇପାରିବେ, ମୁଁ ଏଥିରେ ଲୁକ୍ ପାଇଁ ରେଡ୍ କଲର୍ ଲଙ୍କାକୁ ୟୁଜ୍ କରିଛି। ଗୋଟେ ଇଞ୍ଚର ଅଦାକୁ ନେବେ, ଆମେ ଖଟା ପାଣିରେ ସେଇଟାକୁ ବ୍ୟବହାର କରିବା। ଜିରା ଲଙ୍କା ଗୁଣ୍ଡ 1 ଚାମଚ, 2 ଚାମଚ ବ୍ଲାକ୍ ସଲ୍ଟ, କଟା ହୋଇଥିବା ପିଆଜ କିଛି, 2 ଲଙ୍କା ଆମେ ମଟର ପାଣିରେ ପକାଇବା ପାଇଁ, ଏଇଟା ଲେମ୍ବୁ ଅଧା, କିଛି ଧନିଆ ପତ୍ର, ସିଝା ଆଳୁ ମୁଁ ସିଝେଇକି ରଖିଦେଇଛି, ଗୋଟେ ବଡ଼ ଆଳୁ, ଖଟା ପାଣି ପାଇଁ ତେନ୍ତୁଳିକୁ ମୁଁ ବତୁରେଇ ସେଥିରୁ ତେନ୍ତୁଳି ମଞ୍ଜି ଗୁଡ଼ିକୁ ବାହାର କରିଦେଇଛି। ଖଟା ପାଣି, ବାଦାମକୁ ଭାଜି ଚୋପ ବାହାର କରିଦେଇଛି, କିଛି ବାଦାମ, ଚେନାଚୁର ଆଉ ପାଣି 1 କପ୍ ଦରକାର। ଏବେ ଆମେ ପ୍ରସ୍ତୁତ କରିବା ଆଜିର ମଟର ଚଟଣି। ପ୍ରଥମେ ଆମେ କଡ଼େଇକୁ ବସାଇବା, ଗ୍ୟାସ୍ ଅନ୍ କରିବା, କଡ଼େଇରେ କିଛି ପାଣି ଦେଇ ପାଣିକୁ ଟିକେ ଗରମ କରିବାକୁ ଦେବା। ଆମ ମଟର ପାଣି ଟିକେ ପାଣିଆ ହୋଇଥିବା ଦରକାର, 1/2 କପ୍ ପାଣି ଦେଇ ଗରମ କରିବା। ଫୁଟି ଆସିଲେ ଗରମ ପାଣି, ପାଣିଟି ଫୁଟି ଆସିଲେ ଆମେ ସେଥିରେ ମଟରକୁ ପକାଇଦେବା। ଏବଂ ଦେଖନ୍ତୁ ପାଣିଟି ଗରମ ହୋଇ ଆସିଲାଣି, ଆମେ ସେଥିରେ ମଟରକୁ ଆଡ଼୍ କରିଦେବା। ମଟରଟା ଟିକେ ପାଣି ହେଲେ ଭଲ ଲାଗେ, ଆଉ ରଖିଥିବା ଆଳୁଟିକୁ ଆମେ ସ୍ମାସ୍ କରି ପକାଇଦେବା ସେଥିରେ। ଏବେ ଆମର ସ୍ମାସ୍ କରିଥିବା ଆଳୁଟି ପଡ଼ିଯାଇଛି, ଆମେ କିଛି ସମୟ ପାଇଁ ଆକୁ ଫୁଟିବାକୁ ଦେବା। ଆଳୁରେ ଟିକେ ଲୁଣ ଭିଜିଯିବା ଦରକାର, କାରଣ ଲୁଣ ମୁଁ ମଟର ସିଝେଇଲା ବେଳେ ଲୁଣ ଟିକେ ହଳଦୀ ମୁଁ ଆଡ଼୍ କରିଦେଇଥିଲି। ଆପଣ ଚାହିଁବେ ତାପରେ ତ ଆମେ ବ୍ଲାକ୍ ସଲ୍ଟକୁ ପକାଇବା, ତେଣୁକରି ମୁଁ ଅଧିକ ଲୁଣ ୟୁଜ୍ କରୁନାହିଁ। ମଟର ସିଝିବା ସମୟରେ ସଜିବାକୁ ଟାଇମ୍ ଦେଇଦେଇ ଆମେ ଏବେ ଦେଖନ୍ତୁ, ମୁଁ ଖଟା ପାଣି ତେନ୍ତୁଳିର ମଣ୍ଡରୁ ବାହାର କରିଦେଇଥିଲି, ତେନ୍ତୁଳିରୁ କଞ୍ଚି ବାହାର କରି ମୁଣ୍ଡରୁ ପାଣି ମିଶାଇ ଦେଇଛି। ଏବେ ଆମେ ସେଥିରେ ବ୍ଲାକ୍ ସଲ୍ଟକୁ ଆଡ଼୍ କରିବା, ତାପରେ ଅଦା ଛେଚା ରଖାହେଇଥିବା ଅଦା ଛେଚାକୁ ଆଡ଼୍ କରିବା, ତାପରେ ନାଲି ଲଙ୍କାକୁ ଆଡ଼୍ କରିବା। ଆପଣଙ୍କର ଏବେ ତେନ୍ତୁଳି ପାଣି ରେଡି ହୋଇଗଲାଣି, କିଛି ସମୟ ପାଇଁ ରଖିଦେବା। ବର୍ତ୍ତମାନ ଦେଖନ୍ତୁ ମଟରଟି ଫୁଟି ଆସିଲାଣି, ଏବେ ହୋଇଗଲାଣି, ଗ୍ୟାସ୍ଟି ବନ୍ଦ କରିଦେବା ଏବଂ ରଖିଥିବା ମସଲା ସବୁ ପକାଇବା। ଖଟା ପାଣି, କାକୁଡ଼ି, ପିଆଜକୁ ପକାଇବା, ଗ୍ୟାସ୍ଟି ଆମେ ବନ୍ଦ କରିଦେବା। ବର୍ତ୍ତମାନ ଆମେ ସର୍ଭିଂ ବାଉଲ୍ରେ ମଟର ପାଣିଟି କାଢ଼ିବା, ଆମେ ସେଥିରେ କିଛି ଖଟା ପାଣି ଦେବା, ଚାମଚ ଖଟା ପାଣି ଦେବେ, ଆପଣଙ୍କୁ ଯେମିତି ପସନ୍ଦ, ଆପଣ ଯେତିକି ଖଟା ଖାଇବେ ସେଇଟା ଦେଇପାରିବେ। ଏବେ ଆମେ କାକୁଡ଼ି ଦେବା, ପିଆଜ ଦେବା, ଜିରା ଲଙ୍କା ଗୁଣ୍ଡ ଦେବା,
धनिया पत्र देवा रखाई बादाम भजा देवा चेना चूर टे देव आपड़ चाहिए लेंबु भी टे आड करदे ब्लैक सॉल्ट देवा एबे आपण कर प्रस्तुत हो गला मटर चकटी और मटर पानी एबे आपण कर प्रस्तुत हो गला मटर चकटी मटर सूप मटर पानी एबे आको गरम गरम परस दियंतु निजे खांतु एवं समस्त को खुआंतु जदि आपण को मोर एही वीडियो टी पसंद आसी ताले आपण मो चैनल को लाइक करंतु शेयर करंतु कमेंट करंतु एवं सब्सक्राइब करंतु जय जगन्नाथ नमस्कार।